ଦେଖା ଦେଲା ପରେ ସରକାର ଚିଫ୍ ସେକ୍ରେଟେରୀ ଡେଭଲପମେଣ୍ଟ କମିଶନର ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ସେକ୍ରେଟେରୀ ସେଠୁ ଆଉ ଆମର 5T ର ସେକ୍ରେଟେରୀ ପାଣ୍ଡିଆନ ଗୋଟେ ଆଲୋଚନା କରି ଗୋଟେ କମିଟି କଲେ। ରେଭେନ୍ୟୁ ସେକ୍ରେଟେରୀ ଲ ସେକ୍ରେଟେରୀ ଆଡମିନିଷ୍ଟ୍ରେଟର ଜଗନ୍ନାଥ ଟେମ୍ପଲ ଆଡିସନାଲ ସେକ୍ରେଟେରୀ ରେଭେନ୍ୟୁକୁ ନେଇ ଗୋଟେ କମିଟି କରାହେଲା। ସେ କମିଟି 27 ଦିନ ଷ୍ଟଡି କରି ପୁଙ୍ଖାନୁପୁଙ୍ଖ ଆଲୋଚନା କରି ବାରମ୍ବାର ବୈଠକ କରି ରିପୋର୍ଟ ସବମିଟ୍ କରିଦେବେ। ରିପୋର୍ଟ ଥୁଆ ହେଇଛି ସେକ୍ରେଟେରୀରେ। ଯଦି ତା ପୂର୍ବରୁ ଯେଉଁ କମିଟି ରିପୋର୍ଟ ଦେଇଛି ସେ ରିପୋର୍ଟକୁ ମଗେଇ ଫଇସଲା କରିଦେବେ, ସ୍ଥିତିବାନ ସମ୍ପତ୍ତି ଫେରି ପାଇଲା, ମୁଁ ଧନ୍ୟବାଦ ଦେବି ଏବଂ ମୁଖ୍ୟମନ୍ତ୍ରୀଙ୍କୁ 2000 ଲୋକ ନେଇ ଫୁଲ ତୋଡ଼ା ଦେବି। ତା ନହେଲେ ମୁଖ୍ୟମନ୍ତ୍ରୀ ତୁମକୁ ଛାଡ଼ିବାର ନାହିଁ, ଚିଫ୍ ସେକ୍ରେଟେରୀ ଛାଡ଼ିବାର ନାହିଁ, ଡେଭଲପମେଣ୍ଟ କମିଶନ ଛାଡ଼ିବାର ନାହିଁ, ରେଭେନ୍ୟୁ ସେକ୍ରେଟେରୀ ଛାଡ଼ିବାର ନାହିଁ, ଚିଫ୍ ଆଡମିନିଷ୍ଟ୍ରେଟର ଛାଡ଼ିବାର ନାହିଁ, କଲେକ୍ଟର SDO BDO ପୋଲିସ DCP କମିଶନର କାହାକୁ ଛାଡ଼ିବାର ନାହିଁ। ଆମେ 9 ବର୍ଷ ହେଲା ମଲୁ, ତୁମକୁ ସାଥିରେ ନେଇକି ମରିବୁ। ଫାଇନାଲ 19 ତାରିଖରେ ଏଇଟା କରିବେ ବୋଲି BJD କହୁଛି ଯେ ଏଇ ପୁଣି ଗୋଟେ ପୁଣି ପମ୍ପା ହେବା କିଛି ହବାର। ସେ ତାଙ୍କର କ'ଣ ତାଙ୍କର କ'ଣ କରିଛନ୍ତି BJD? ଏବେ ଯେଉଁ ଅଲାଯୁକ କହୁଛନ୍ତି ଫମ୍ପା, ତୁମେ ତ ଏଡ଼େ ପୋଲା, ତୁମର ପୁରା ହାତ ପଶୁଛି ବାହାରୁଛି, ସରକାର ତୁମର କରିଦେବୁ ନା ଆମେ ତୁ ନେଇ ରହିଯିବୁ, ଧନ୍ୟବାଦ ଦେବୁ, ତୁମ ମୁଖ୍ୟମନ୍ତ୍ରୀ ପୁରା ଫୁଲ ମାରିଦେବୁ ବୋଲି କହିଛି। ଏଇ ଅଲାଯୁକ ମୁଖ୍ୟମନ୍ତ୍ରୀ ସମୟରେ ହେଇଛି। ସେ କହୁଛନ୍ତି ଯେ ଆପଣ ଯଦି ପାର୍ଟି ଚୁପ୍ କରିବା ହବ, ଯଦି ଆପଣ ଯେହେତୁ କହୁଛନ୍ତି ଏଇଟା ହଉନି, ଆପଣ ହିଁ ବାଧକ। ଆରେ କେଡ଼େ ଅଲାଯୁକ, ଲୋକଙ୍କ ଜୀବନ ସହିତ ଖେଳୁଛ 72,000 ମୁଁ କହୁଛି ବୋଲି ହଉନି? ଆରେ କେଡ଼େ ଅଲାଯୁକ ରେ, ଯେ କହୁଛୁ ଅଲାଯୁକ ଅଲାଯୁକ ଶଳା ଫାଡ଼ା ଆଉ ଅଲାଯୁକ ସେ ଏ ଗରିବ ଲୋକଙ୍କ ସହିତ ଖେଳୁଛ 72,000 ଲୋକଙ୍କର, ମୁଁ ପାର୍ଟି କରୁଛି ବୋଲି ତମେ ବନ୍ଦ କରିଛ, ଲଜ୍ଜା ଲାଗୁନି?